ଏକତା ହିଁ ବଳ। ଜଣେ କୃଷକ ଗୋଟେ ଗାଁରେ ରହୁଥିଲେ। ତାଙ୍କର ଚାରି ପୁଅ ଥିଲେ। ସମସ୍ତେ ସଚ୍ଚୋଟ ଏବଂ ପରିଶ୍ରମୀ। ଏକମାତ୍ର ସମସ୍ୟା ହେଲା ଯେ ସେମାନେ ମିଳିତ ହୋଇନଥିଲେ। ସମସ୍ତେ ଛୋଟ ଛୋଟ ଜିନିଷ ପରସ୍ପର ସହିତ ଝଗଡ଼ା କରୁଥିଲେ। ପୁଅମାନଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ ଚାଷୀ ବହୁତ ରାଗି ଯାଇଥିଲେ। ସେମାନଙ୍କୁ ମିଶାଇବା ପାଇଁ ସେ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଧୀରେ ଧୀରେ ଚାଷୀ ବୃଦ୍ଧ ହୋଇଗଲେ, କିନ୍ତୁ ତାଙ୍କ ପୁଅମାନଙ୍କ ମଧ୍ୟରେ ଝଗଡ଼ା ସମାନ ଭାବରେ ଚାଲିଲା। କୃଷକ ନିଜ ପୁଅମାନଙ୍କୁ ଏକତ୍ର କରିବା ପାଇଁ ଏକ ଧାରଣା ପ୍ରସ୍ତୁତ କଲେ। ଚାଷୀ ବଡ଼ ପୁଅକୁ ବହୁତ ବାଡ଼ି ଆଣିବାକୁ କହିଲା ଏବଂ ସାନ ପୁଅକୁ ଏକ ଦଉଡ଼ି ଆଣିବାକୁ କହିଲା। ପୁଅମାନେ ସଚ୍ଚୋଟ ଏବଂ ପରିଶ୍ରମୀ ଥିଲେ। ପିତାଙ୍କ କଥା ମାନୁଥିଲେ। ସେମାନେ କାଠ ଓ ଦଉଡ଼ି ଆଣିବାକୁ ଜଙ୍ଗଲକୁ ଗଲେ। ବଡ଼ ପୁଅ କାଠ ଆଣେ। କୃଷକ ଅନ୍ୟ ପୁଅକୁ ସେଗୁଡ଼ିକ ଏକ ଗୁଣ୍ଡ ତିଆରି କରିବାକୁ କହିଥାଏ। ସେ ପର୍ଯ୍ୟନ୍ତ ସାନ ପୁଅ ଦଉଡ଼ି ସହିତ ଆସେ। ତାପରେ କୃଷକ ତୃତୀୟ ପୁଅକୁ ସେହି ବଣ୍ଡଲକୁ ଦଉଡ଼ିରେ ବାନ୍ଧିବାକୁ କହିଥାଏ। ପିଲାଟି ତାଙ୍କ ଆଦେଶ ପାଳନ କରେ। ବଡ଼ ପୁଅ କହନ୍ତି, "ବାପା, ଆମକୁ ବର୍ତ୍ତମାନ କ'ଣ କରିବାକୁ ହେବ?" ଏହା ଉପରେ କୃଷକ ହସ ଖୁସିରେ କହିଲେ, "ତୁମମାନଙ୍କ ମଧ୍ୟରୁ କିଏ ତୁମର ଶକ୍ତି ସହିତ ଏହି ବଣ୍ଡଲକୁ ଭାଙ୍ଗି ପାରିବ?" ତେଣୁ ଗୋଟିଏ ପରେ ଗୋଟିଏ ସମସ୍ତେ ପୁଅ କହିଲେ ଯେ ଏହା ଅତ୍ୟନ୍ତ ସହଜ, କିନ୍ତୁ ମୁଁ ଏହାକୁ ଅତି ସହଜରେ କରିବି। ତାପରେ କ'ଣ ଥିଲା, ସେମାନଙ୍କ ମତ ପ୍ରମାଣ କରିବାକୁ ସେମାନେ ନିଜ ନିଜ ମଧ୍ୟରେ ଝଗଡ଼ା ଆରମ୍ଭ କଲେ ଯେ ମୁଁ ଏହାକୁ ଭାଙ୍ଗିବି। ଚାଷୀ କହିଲା, "ମୁଁ ତୁମକୁ ଏଠାରେ ଝଗଡ଼ା କରିବାକୁ ଡାକି ନାହିଁ। ତୁମକୁ ଗୋଟିଏ ପରେ ଗୋଟିଏ ସୁଯୋଗ ଦିଆଯିବ।" ବଡ଼ ପୁଅ ପ୍ରଥମେ ଏହାର ସୁଯୋଗ ପାଇଲା। ସେ ଯଥାସମ୍ଭବ ଚେଷ୍ଟା କରିଥିଲା, କିନ୍ତୁ ସେହି ବଣ୍ଡଲକୁ ଭାଙ୍ଗି ପାରିଲା ନାହିଁ। ସେହିଭଳି ଅନ୍ୟ ପୁଅମାନେ ମଧ୍ୟ ସେ ବଣ୍ଡଲକୁ ଭାଙ୍ଗି ପାରିଲେ ନାହିଁ। ସାନ ପୁଅଟି କହିଲେ, "ବାପା, ଏହି କାମ ଅସମ୍ଭବ।" କୃଷକ ହସ ଖୁସିରେ କାଠର ବଣ୍ଡଲ ଖୋଲି କାଠକୁ ଅଲଗା କରେ। କୃଷକ କୁହନ୍ତି, "ବର୍ତ୍ତମାନ କିଏ ଏହି ବାଡ଼ି ଭାଙ୍ଗିବ?" ତେଣୁ ସମସ୍ତେ ସେ ବାଡ଼ି ଭାଙ୍ଗି ଦିଅନ୍ତି। କୃଷକ କହିଲା, "ପିଲାମାନେ, ତୁମେ ଚାରିଜଣ ଏହି ବାଡ଼ି ପରି। ଯେପର୍ଯ୍ୟନ୍ତ ତୁମେ ଏକାଠି ରୁହ, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। କିନ୍ତୁ ଯଦି ତୁମେ ନିଜ ନିଜ ଭିତରେ ଝଗଡ଼ା ଜାରି ରଖିବେ, ତୁମେ ଗୋଟିକିଆ ବାଡ଼ି ପରି ଭାଙ୍ଗିଯିବ।" ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।